ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ମଙ୍ଗଳବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ରାଜ୍ୟରେ ତିନି ଦିନ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ଓଡ଼ିଶା ଭାରତୀୟ ପାଣିପାଗ ବିଭାଗ ୟାନି ଆଇଏମ୍ଡି ପକ୍ଷରୁ ପୂର୍ବାନୁମାନ କରାଯାଇଛି ଚଳିତ ମୌସୁମୀ ସ୍ୱାଭାବିକ ହେବ ଏମ୍ସିଏଲ୍ କୋଇଲା ଖଣିରେ ଦୁର୍ଘଟଣା ଦୁଇ ମୃତ ଚାରି ଗୁରୁତର ସୁନ୍ଦରଗଡ଼ ଜିଲ୍ଲା ହେମ୍ଗିରି ଓଡ଼ିଶାରେ ଏବେ କୋଭିଡ଼୍ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯିବା ନେଇ ନିଷ୍ପତ୍ତି ନେବେ ସରକାର ପରିବାର କଲ୍ୟାଣ ନିର୍ଦ୍ଦେଶକ ଆଗକୁ ରଥଯାତ୍ରା ଖାଲଖମାରେ ଭର୍ତ୍ତି ଶ୍ରୀମନ୍ଦିର ଚତୁଃପାର୍ଶ୍ଵ ପୁରୀ ଓଡ଼ିଶାରେ ପ୍ରତିଷ୍ଠା ହେବ ଦେଶରେ ବୃହତ୍ତମ ଇସ୍ପାତ କାରଖାନା ଶିଳ୍ପମନ୍ତ୍ରୀ ଓଡ଼ିଶା बीजेडी नेताको सम्पृक्त नले ए वर्ष धरि केमिति नकली सर्टिफिकेट कारोबार चाहिँ मनमोहन सामल समल विजेपिओडा तेह्र एकस्तरी हजार पत्र प्रदान गरे प्रधानमन्त्री मोदी दुई हजार चबिसे मोदी तृतीय थोरै हो प्रधानमन्त्री भाजपा जित्यो तिनश रु अधिक आसन कहिले अमित शाह तामनाडु सरकारको बड झट्का रूट मार्च को अनुमति देले सुप्रीम कोर्ट ଆସାମ ଜେଲ୍କୁ ଗଲେ ଅମୃତପାଲଙ୍କ ଘନିଷ୍ଠ ସହଯୋଗୀ ପପଲପ୍ରୀତ ସଚିନ ପାଇଲଟଙ୍କ ଅନଶନ ମଧ୍ୟରେ ରାଜ୍ୟକୁ ଏକ ନମ୍ବର କରିବାକୁ ସ୍ୱପ୍ନ ଦେଖୁଛନ୍ତି ଅଶୋକ ଗେହଲଟ ରାଜସ୍ଥାନ ରାହୁଲ ଗାନ୍ଧୀଙ୍କ କୋଡ଼ିଏ ହଜାର କୋଟି ଅଭିଯୋଗ ଉପରେ ଅଦାନୀ ଗ୍ରୁପ୍ରେ ସ୍ପଷ୍ଟୀକରଣ ସୋସିଆଲ ମିଡ଼ିଆରେ ମିଥ୍ୟା ଖବର ଚିହ୍ନଟ ପାଇଁ ସଂଶୋଧିତ ଆଇଟି ନିୟମକୁ ଚ୍ୟାଲେଞ୍ଜ କେନ୍ଦ୍ରକୁ ହାଇକୋର୍ଟରେ ଜବାବ ତଲବ ଡ୍ରୋନ୍ ମାଧ୍ୟମରେ ଚୋରା ଅସ୍ତ୍ରଶସ୍ତ୍ର କାରବାର ଆହ୍ବାନରେ ସମ୍ମୁଖୀନ ହେଉଛି ଭାରତ ଆମେରିକାର ମିତ୍ର ହୋଇ ବି ରଷିଆକୁ ଇଜିପ୍ଟ ଯୋଗାଇବ ଚାଳିଶ ହଜାର ବିପଜନକ ରକେଟ୍ ମ୍ୟାମାରରେ ସାମରିକ ଶାସନର ନରସଂହାର ତିରିଶରୁ ଅଧିକ ମୃତ୍ୟୁ ମିଆଁମାର ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ମଙ୍ଗଳବାର ଦିଲ୍ଲୀସ୍ଥିତ ଅରୁଣ ଜେଟ୍ଲୀ ଷ୍ଟାଡିୟମ୍ରେ ଦିଲ୍ଲୀ କ୍ୟାପିଟାଲ ଏବଂ ମୁମ୍ବାଇ ଇଣ୍ଡିଆନ୍ସରେ ମୁହାଁମୁହିଁ ହେବେ